तुम भाग्य भल जे चारु भलिया झियो तुमको मिली से गिफ्ट तुम जमी दे तुमको सेमती फेरी जी मुझे ना तेल को भांगी भुंगी की पैक कर दे था अरे घटिया मजे किए कौन करे बो से तो गोटे गिफ्ट किनि घटिया मजाक कौन कले तू चुप कर थरे देइथिबा जिनस मु फेरे नै नि मै हाउ बड़ लोके देखे होछ तो देखे हुआ मोर कौन जा फोपर देके गले कहीं खाली पैकेट बोले तो लगुनि देखा कौन अच्छी संगीत भाई तुम्हें भूल लोक को भूल गिफ्ट दे थिलो एमता गिफ्ट केवल बिलाती अपंग माने रागिणी आईले ना जम्मा भी खराब भाव ना बर ठो ठो कि हसी था सो फनी आई लव दिस वन मुटा ने हाँ रागिणी नौ ना या मालिका को घर विदा कर देला आ सी आसी ना अनाथ भाई ये पड़ी जदि तुम्हें नौ चाहे भाव तार भाग्य भल थैंक्स डबू थैंक यू सो मच गिफ्ट पाइला बिलाती अब कम छोट पा भाया हसिले देख लगे से मोठार भी सान बनी चल आउ थे प्राक्टिस आरंभ करिया तू तो पिलाती अपा कथ आलोचना कौन ना चल आरंभ रु हाँ दिनारे गोड़ बेसी बाट जापरुनि सन्देह तमर प्रत्युष सर बहुत स्मार्ट मनीष से आखिरे आखि मिसे मन कथा जाणी नवा शिखि गोटे कथा मन रख तुम मो कि भी खास नु आई कथा मुंडे भर्ती कर रख संध्या मत गोटे सत कथा कह तुमर प्रत्युषा भितर कौन चल अंतरा रागिणी को किसी कहीदेन तो नहीं तो चल तुमको किए कौन किसी कहले कि प्रत्युष सर सी जानी से सब जानी तुम्हें संध्या को बुझाओ मुझे फेवर कली बोले कलेज तुमको एडमिशन मिलनी
ତାଙ୍କୁ ମିଳିଛି ହକି ପାଇଁ। ଯଦି କିଏ କହୁଛି ମୋ ପାଇଁ ସେ କଲେଜରେ ଅଛନ୍ତି ତାହେଲେ ଏଇଟା ହେଉଛି ତାଙ୍କ ପାଇଁ ସବୁଠୁ ବଡ଼ ଅପମାନ। କାହିଁକି ନା ମୁଁ ଚାହୁଁନି କି ସେ ମୋର ସ୍ପେଶାଲ ଇଣ୍ଟରେଷ୍ଟ ବୋଲି କଲେଜରେ ତାଙ୍କୁ ଭାବନ୍ତୁ। ଏ ଛାପଟା ବହୁତ ଖରାପ। ରାଗିଣୀ, ମୁଁ ଯାହା କହିବା ପାଇଁ ଚାହୁଁଛି ମୁଁ ଭାବୁଛି ତୁମେ ବୁଝିପାରୁଥିବ। କିଛି ଲୋକ ତାଙ୍କ ସକ୍ସେସ୍ ଦେଖି ଈର୍ଷାରେ ଜଳିବେ ଆଉ ସେମାନେ ତାଙ୍କ ଆଟେନସନ୍ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରିବେ। ମୁଁ ଚାହୁଁଛି ତାଙ୍କ ଫୋକସ୍ ବିଲକୁଲ ବି ଡାଇଭର୍ଟ ନ ହଉ, ତାଙ୍କର ପୁରା ଧ୍ୟାନ ଗେମ୍ ଉପରେ ରହୁ। ହେଲେ ଏ କିଛି ଦିନ ହେଲା ମୁଁ ମାର୍କ କରୁଛି ତାଙ୍କ ଭିତରେ ସେ ସ୍ପାର୍କଟା ଆଉ ନାହିଁ, ସେ ଖାଲି ଦିବା ସ୍ୱପ୍ନ ଦେଖୁଛନ୍ତି। ମୁଁ ତାଙ୍କୁ ବୁଝେଇବି ସାର୍, ସନ୍ଧ୍ୟା ସେମିତି କିଛି ଭାବୁନାହାନ୍ତି, ଆକ୍ଚୁଆଲି ସେ ବହୁତ ଇନୋସେଣ୍ଟ। ମୁଁ ଜାଣିଛି ସେମିତି କିଛି ହେଇନଥିବ, ହେଲେ ଲୋକେ ତାଙ୍କ ସରଳତାର ଫାଇଦା ନେଇ ତାଙ୍କ ସହିତ ଖେଳିବେ। ସାର୍ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଏଇଠି ଆପଣଙ୍କ ପରେ ଜଣେ ମେଣ୍ଟର ଆଉ ଘରେ ମୋ ସାଙ୍ଗ ପରେ ଜଣେ ଗାର୍ଡିଆନ୍ ଅଛନ୍ତି, ସେ ବହୁତ ଶୀଘ୍ର ବାଟ ଚିହ୍ନିବା ଆରମ୍ଭ କରିଦେବେ। ଆଉ ବାକି କଥା ସବୁ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ, ମୁଁ ଅଛି। ବାକି ସବୁ ଜିନିଷ ତୁମକୁ ହିଁ ମ୍ୟାନେଜ୍ କରିବାକୁ ପଡ଼ିବ। ଏଇ ପଣା ସଂକ୍ରାନ୍ତି ପରେ ଆମ ଅନ୍ୟ ଗୋଟେ କଲେଜ ସହିତ ଫାଷ୍ଟ ପ୍ରାକ୍ଟିସ୍ ମ୍ୟାଚ୍ ଅଛି ଆଉ ପୁରା ଟିମ୍ ତାଙ୍କ ଉପରେ ଡିପେଣ୍ଡ କରୁଛି, ତାଙ୍କର ଗୋଲ୍ ସ୍କୋରିଂ ଏବିଲିଟି ଉପରେ ପୁରା ଟିମ୍ର ଆଶା ଅଛି। ଯଦି ସିଏ ଫେଲ୍ ହେଇଯିବେ ଆମେ ସମସ୍ତେ ଫେଲ୍ ହେଇଯିବା। ରାଗିଣୀ ଠିକ୍ କରି କୁହ, ପ୍ରତ୍ୟୁଷ ତମକୁ କ'ଣ କହିଲେ? ଏତେ କ'ଣ ଭାବୁଛ ଯେ, କୁହ କ'ଣ କହିଲେ? ସନ୍ଧ୍ୟା, ତମେ ପ୍ରତ୍ୟୁଷଙ୍କୁ ରେସ୍ପେକ୍ଟ ଦେଉଛ, ରାଇଟ୍? ହଁ, ବହୁତ। ହେଲେ ସିଏ ବି ମୋତେ ଘୃଣା କରୁଛନ୍ତି। ଆରେ ସାର୍, ତମକୁ ଜମା ବି ଘୃଣା କରୁନାହାନ୍ତି, ବରଂ ସିଏ ତମଠୁ କିଛି ଏକ୍ସପେକ୍ଟ କରୁଛନ୍ତି। ଆମେ କାହାଠୁ ଏକ୍ସପେକ୍ଟ କରୁ ତମେ ବୁଝିପାରୁଛ ତ, ଯାହାକୁ ଆମେ ନିଜର ବୋଲି ଭାବୁ? ହେଲେ ସାର୍ ତ କହିଲେ ମୁଁ ତାଙ୍କର ଖାସ ନୁହଁ। ସିଏ ଏତେ ଇନୋସେଣ୍ଟ ଯେ କଥାର ଗୁରୁତ୍ୱ ବି ବୁଝିପାରୁନାହାନ୍ତି। ୟାଙ୍କୁ ହକି ଖେଳିବା ପାଇଁ ମୋଟିଭେଟ୍ କରିବାକୁ ପଡ଼ିବ, ହେଲେ କେମିତି ମୁଁ ୟାଙ୍କୁ ବୁଝେଇବି ମୁଁ ନିଜେ ବି ବୁଝିପାରୁନି। ସନ୍ଧ୍ୟା, ତମେ ଖାସ୍ ହେବାକୁ ଚାହୁଁଛ ତ, ତାହେଲେ ତମକୁ ଚମତ୍କାର ହକି ଖେଳିବାକୁ ପଡ଼ିବ। ଆଉ ତମେ ଯଦି ପ୍ରତ୍ୟୁଷାଙ୍କୁ ଇମ୍ପ୍ରେସ୍ କରିବାକୁ ଚାହୁଁଛ ତାହେଲେ ତମକୁ ତାଙ୍କ ପରି ହେବାକୁ ପଡ଼ିବ। ତମେ ତ ଜାଣିଛ ସେ ହକି ଖେଳକୁ ନେଇକି କେତେ ପାଗଳ, ତେଣୁ ତମକୁ ବି ସେ ହକି ଖେଳକୁ ସେତିକି ଭଲ ପାଇବା ଦରକାର। ଶୁଣ ସନ୍ଧ୍ୟା, ଭଲ ପାଇବା ରେସ୍ପେକ୍ଟ ଏସବୁ କଥାରେ ନୁହଁ, ବରଂ କାମରେ କରିକି ଦେଖାଇବାକୁ ପଡ଼ିବ ଯେ ତମେ ସାଙ୍ଗକୁ କେତେ ରେସ୍ପେକ୍ଟ କର ଆଉ ହକିକୁ କେତେ ଭଲ ପାଅ, ବୁଝିପାରିଲ? ତମେ ଯେମିତି ମୋର କେୟାର୍ ନେଉଛ ସେଇଥିରୁ ଜଣାପଡ଼ୁଛି ଯେ ତମେ ମୋତେ କେତେ ଭଲ ପାଉଛ। ଆଉ ତମେ ସଙ୍ଗୀତ ଭାଇଙ୍କ ସହିତ ଯେମିତି ଝଗଡ଼ା କରୁଛ ସେଇଥିରୁ ଜଣାପଡ଼ୁଛି ଯେ ତମେ ସଙ୍ଗୀତ ଭାଇଙ୍କୁ ବିଲକୁଲ ଲାଇକ୍ କରୁନ। କିନ୍ତୁ ମୁଁ ତ ଡବୁଙ୍କୁ ଲାଇକ୍ କରେ। ମୁଁ ରୁକ୍ମଣୀକୁ ଡାକିଛି। ସଙ୍ଗୀତ, ମୁଁ ସନ୍ଧ୍ୟା ଆଉ ରାଗିଣୀକୁ ଡାକିବାକୁ ପଠାଇଛି। ହଉ। ତମେ ଏତେ କାହିଁକି ବ୍ୟସ୍ତ ହଉଛ, ସବୁ ଠିକ୍ ହେଇଯିବ। ନାଇଁ ଯଶୋଦା, କିଛି ଠିକ୍ ହବନି। ଆଜିକାଲି କାହାକୁ କିଛି କହିବା ପାଇଁ ଡର ଲାଗିଲାଣି, ଗୋଟେ କିଛି ବି କାହାକୁ କହିଲେ କିନ୍ତୁ ସମସ୍ତେ ହଉଛନ୍ତି ଦେଖୁଛ ତ। ଆଗରୁ ତ ତମେ ଏକା ଏ ଘରେ ଜଣେ ମୁରବୀ ଥିଲ, ଆଉ ଏବେ ଏ ଘରେ ସମସ୍ତେ ଜଣେ ଜଣେ ମୁରବୀ ହେଇଛନ୍ତି। ସରି, ଭାଇ ମତେ ଡାକିଲ କି? ହୁଁ।
कौन है भाई मुझे भूल कर दीचे कि कौन महाविश्व संक्रांति पाई भाई मोर एस किसी दरकार नहीं मोर अच्छी बहुत रुक्मणी आजिकल मुझे जहाँ भी कहूँ तुम कथे ना खोज चुप है ठिया तुम कथा सुन मुझे तो जो कथा कहवापी जाम तीन जन छड़ा जमी चतुर्थ लोक कान कथा न पहुँचे संगीत और शेखर भी जमी एक कथा न जानते ये सबूक जिनस तो समुदी समुदी ते जी पचारे घर समस्त कहू तु शेखर पकेट रू पैसा रखी रखी ये सब जिनस कि नहीं भाई मुमी केमी कहीपर संपर्क भितर मीछ को चले मुते दिन छंदी रही रुक्मणी सब बड़े सब कथा सीधा सड़क भाव में हुए बेले बेले संपर्क बचाप बंका बाट भी अपने आपण पड़े मुख्य कथा है आम संपर्क को कमी सजाड़ी आम मैंने रखा आ गए कथा तो भाईर टा कौन तो टा नुहे मो बापा तो झीर मर्यादा दे नापे आम राखी बंधा भाई भी नुहे यार अर्थ कौन आम भाई भी नुहे ना आम भाई भर कौन संपर्क रही संपर्क चोर उपरे भी अच्छे हम मैने पचे रखा तू मु संगीत शेखर आम मैंने समस्ते चेष्टा करवा ये संपर्क जमती एमती था जमती आम आरी कर संगीत और चारूर बाहर पुणी प्रस्तुति कर तुम्हें जमी भाव एक्जाक्टली से नुहे कि मुझे डब्बू को लाइक करे, किंतु कि मुझे झगड़ा करे ता नुह हाँ तुम्हें तो तांको लाइक करुच घृणा कहीं करा तुम्हें तो दुनिया रे कहा को भी घृणा कर किंतु मुझे लाइक करे रागिणी तुम्हें कौन कह अरे मुझे आई लाइक हिम संध्या ये भी कौन कहले संगीत भाई तुम्हें लुचि लुचि की सेठी आम कथा कहीं सुन थला अरे माँ मत पठेले संध्या रागिणी को डाकी दियो से डाकिया को आसती किंतु आसला बेलू मोर मु गोटे सेंटेंस तीन प्रकार शुणी सारे मुझ डबी को लाइक करे मुता को लाइक करे और फाइनली आई लाइक हिम अरे शुणा को मिले तो शुणी ना ताने तुम्हें आम कथा शुणापी बहुत समय धरिकी बाहर छिड़ा ही कहीं अरे से पॉइंट नुह तुम देख टॉपिक चेंज कर मत आगे कह सी जोटा कहले कहीं कह तमे चोरी धरिबा पे तमे कौन भाव तमे लुची लुची के आम कथा शुणिबा मो जानि परबिनी
ତମେ ଆସିଲା ବେଳଠୁ ମୁଁ ତମ ପାଦ ଶବ୍ଦ ଶୁଣି ସାରିଛି। ସେଇଥିପାଇଁ ମୁଁ ଏମିତି କହିଲି ଆଉ ତମକୁ ସାମ୍ନାକୁ ଆଣିଲି, ତମ ଚୋରି ଧରା ପକେଇଦେଲି। କାହିଁକି ନା ମୁଁ ଜାଣିଥିଲି ତମେ ଏମିତି ରିଆକ୍ଟ କରିବ ଆଉ ବାହାରି ଆସିବ। ରାଗିଣୀ, ତମେ ସତରେ ମୋତେ ଡରେଇ ଦେଇଥିଲ। ଦେଖ ତ ମୋ ଭାଇକୁ ଦେଖ, ମୁଁକୁ ଦେଖିଛ, ସତକୁ ସତ ଭାବିଲେ ତମେ ତାକୁ ଲାଇକ୍ କରୁଛ। ରାଗିଣୀ ବଢିଆ କଲ, ବଢିଆ କମେଡି କରୁଛ ତମେ, ବଢିଆ କମେଡି। ମୁଁକୁ ଦେଖ, ପକେଟରୁ ଛଟେଇ କରି ଯେତିକି ପଇସା ରଖିଥିଲି ସେଇ ପଇସାରେ ଚାରୁ ଆଉ ତା ବାପା ମାଆଙ୍କ ପାଇଁ ଏସବୁ କିଣିକି ଆଣିଛି। ଅପା, ତମେ କେତେବେଳେ ବଜାରକୁ ଗଲ? ଆରେ ସିଏ କାହିଁକି ଆଣିବ, ସିଏ ମୋତେ ପଇସା ଦେଇଥିଲେ, ମୁଁ ନେଇକି ଆସିଛି। ଆଚ୍ଛା, ୟାକୁ ତାହେଲେ ତମେ ପସନ୍ଦ କରିଛ? ସବୁ କଥାରେ କେକ୍ ଆଣିବା କାମ ହେଲା ପଦ୍ମଜାର, ତେଣିକି ସେ ଭଲ ହଉ କି ଖରାପ ହଉ, ସେ ଯାହା ବି ହଉ, ଯାହା କିଣା ହେଇଛି ସେଇଟା ଭଲ କି ଖରାପ ସେଇଟା କହୁନୁ, କିଏ କିଣିଛି ସେଇଟା ଜାଣିବା ତୋର କ'ଣ ଦରକାର? ବୋଉ ରାଗୁଛନ୍ତି କାହିଁକି ଯେ, ଭଲ ତ ହେଇଛି, ମୁଁ ତ ଏମିତି କହିଦେଲି। ମୋ ଶାଢ଼ୀଠୁ ବି ଭଲ ହେଇଛି, ଆଉ ସବୁଠୁ ଭଲ ହେଇଛି ବଡ଼ ଅପାଙ୍କ ଶାଢ଼ୀ। ସେ ନିଜେ ଯାଇଥିଲେ ନା, ପୁରା ବଜାର ଘାଣ୍ଟି ଘାଣ୍ଟିକି ନିଜ ଶାଢ଼ୀ ଆଣିଛନ୍ତି। ପୁଣି ଆରମ୍ଭ କରିଦେଲୁ ନା? ହଉ ହେଲା, ଏଇ ଶାଢ଼ୀଟା ଭଲ ଲାଗୁଛି ତ, ଏଇଟା ତୁ ରଖ, ତୋ ଶାଢ଼ୀଟା ମୋତେ ଦେଇଦେ, ଠିକ୍ ଅଛି? ଯଶୋଦା, ରଘୁ ଏ ଶାଢ଼ୀ ପସନ୍ଦ କରି ତୋ ପାଇଁ କିଣିକି ଆଣିଛି, ଆଉ ତୁ ଏ ଶାଢ଼ୀ ତାକୁ କ'ଣ ଦେଇ ଦେଉଛୁ? ଓହୋ ବୋଉ, ତମେ କାହିଁ ପାର୍ଟି କରୁଛ? ଆରେ ତାର ଯେଉଁ ସେ ଶାଢ଼ୀଟା ପସନ୍ଦ ହେଇଛି, ସେ ଯେ ତାକୁ ଦେବାକୁ ଚାହୁଁଛି ଦେଉ, ବଡ଼ ଭଉଣୀ ସାନ ଭଉଣୀ ଭିତରେ ଏମିତି ସବୁ ତ ଚାଲେ, ଏଇଟା ଗୋଟେ ଛୋଟ କଥା। ପଦ୍ମଜାର ଯଦି ପସନ୍ଦ ହେଇଛି ସେ ଦେଇଦିଅନ୍ତୁ ଶାଢ଼ୀଟା। ମୁଁ ତାହେଲେ କାଲି ଚାରୁକୁ ଏଠିକି ଡାକି ଦେଉଛି। ନାଇଁ, ଚାରୁ ଏଠିକି ଆସିବନି। ଏସବୁକୁ ନେଇକି ସଙ୍ଗୀତ ଯାଇକି ତାଙ୍କ ଘରେ ଦେଇକି ଆସିବ। ଏମିତି ହେଲେ ତ ସବୁଠୁ ଭଲ ହବ। ଭାଇ ଏକଦମ ଠିକ କଥା କହିଛନ୍ତି, ସଙ୍ଗୀତ ତାଙ୍କ ଘରକୁ ଲୁଗାପଟା ନେଇକି ଗଲେ ତାଙ୍କର ଯାହା ବି ମାନ ଅଭିମାନ ଥିବ ସେତକ ବି ଦୂର ହେଇଯିବ। ହେଲେ ସଙ୍ଗୀତ ଯିବେ ତ? ଆଜି ପର୍ଯ୍ୟନ୍ତ ସଙ୍ଗୀତ ମୋର କୌଣସି କଥାକୁ ନା କହିନି, ଏଥର କିନ୍ତୁ କହିବି ବାବା। ଆଜିର ଏ କଥାରେ ମୋ ତରଫରୁ ନା। ସଙ୍ଗୀତ, ତୁ ମୋ ପୁଅ ମୁହଁ ଉପରେ ସିଧା ସିଧା ମନା କରିଦେଉଛୁ? ସଙ୍ଗୀତ,
साई मत ना कहलु से बड़ कथा नुहे कि कारण टा मु जानिया पई चाहूँ कि डब्बू को लाइक करे बोली संध्या को कहली छी सखिणी यू हैव गॉन मैड टोटली मैड तुम्हें खास हवा को चाहू तो ताहले तुमको चमत्कार हॉकी खेल पड़ो तुम ये पड़िया कौन कर क्लास नहीं कि अंतरा जहा कहला सेटा कौन सत मु कौन सतरे दिनारे गोड़ दे पारी हबा को चेष्टा करुची हेले मुँ तो सेमिति किछि चाहिनी मते बाध्य करा हिछि मु केबे प्रशांत को चाहिनी अच्छा मु मो निजो को ए सबु उत्तर काहे कि दोउची या माने हला मु थांको प्रेम रे पड़िछि ओ काहे एंते कहिले ओफो